ଦାଣ୍ଡ ଆଡୁ ନେଇଯିବ ବାଣ୍ଡ ଆଡୁ। କହିଲା କଣ ନା 50% ୟାର କାଳେ ବଟି ଦରକାର। କିଛି ନାହିଁ, ଏଠିକି ଆମେ ଆଗେ ଆସିଛୁ, ମାନେ ଆଜି କତୁରୁ ହପ୍ତା ବସୁଲି ଆମେ କରିବୁ। ହଇୟ କି ବାଳ ଗୁଣ୍ଡା ହେଇଛ କିଅ ତମେ? ଜଣେ କହୁଛି 40% ବଟି ନେବ, ଆଉ ଜଣେ କହୁଛି 50% ବଟି ନେବ। ତାହେଲେ ଆମ ପାଖରେ ବସିଲା କଣ ବାରଟା? 10% ନେଇକି ଆମେ କଣ କରିବୁ? ତାଠୁ ଭଲ ଦୋକାନ ବଜାର ସବୁ ବନ୍ଦ କରିଦେଇକି ଆମେ ଯିଏ ଯୋଉଟା ଅଲଗା ଧନ୍ଦା କରିବୁ। ଆମେ ଦୋକାନ ପତ୍ର ବନ୍ଦ କରିସାରିଲା ପରେ ତମେ କଣ ବାରଟାକୁ ବଟି ଆଦାୟ କରିବ? ନିଅ, ତମେ କେତେ ବଟି ଆଦାୟ କରୁଛ କର। ଆଜିଠୁ ଆମ ବଜାର ବନ୍ଦ। ବନ୍ଦ ବନ୍ଦ ମାନେ ବନ୍ଦ ମାନେ ବନ୍ଦ। ଆରେ ଆମେ ଯଦି ଜଣକୁ 50% ଦବୁ, ଜଣକୁ ଯଦି 40% ଦବୁ, ତାହେଲେ ଆମ ପାଖରେ ବଞ୍ଚିବ କଣ? ଆମ ପିଲା ଛୁଆ ଖାଇବେ କଣ? ତାଠୁ ଭଲ ଦୋକାନ ପତ୍ର ବନ୍ଦ ବାନ୍ଦ କରିଦେଇକି ଏ ଯିଏ ଯୁଆଡେ ନିଜ ନିଜ କାମ ଧନ୍ଦାରେ ପଳେଇବୁ। ଏ ସୁରାଟ, ତାମିଲନାଡୁ, ହାଇଦ୍ରାବାଦ କେତେ କୁଆଡେ ଅଛି, ଯାଇକି ସୁତା ମିଲ ଯାଇ ଖଟିବୁ। ଆ ଇଏ ବିକୁ ଦାଦା, ଇଏ ବଜାର ରହିଲେ ସିନା ବଟି ଆଦାୟ କରିବା। ଇଏ ବଜାର ନଥିଲେ ଆମେ କଣଟା କରିବା? ଏ ଶୁଣୁ, ଇଏ ଆମେ ଅଲଗା ଅଲଗା ନ ହେଇକି ଇଏ ଗୋଟେ ଗୋଟିଏ ରେଟ୍ ଫାଇନାଲ କରିକି ଦି ଜଣ ବଟି ଆଦାୟ କରିବା ଆଉ ଅଧା ଅଧା ନେଇଯିବା। ଆଉ ହଁ ହଁ ହଁ, ଠିକ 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 ଠିକ। ଏ ଇଏ ବଜାରରେ ଦୋକାନଦାରୀ କରୁଥିବା ଭାଇମାନେ, ଇଏ ଆଜିଠୁ ମାନେ ତମ ଠାରୁ ଆମେ 40% ଆମେ ବଟି ନବୁ। ମୋର 20%, ଭିକୁ ଦାଦା 20%। ଏଇଟା ତମକୁ ଦବା ପାଇଁ ପଡିବ। ଆଉ ଯଦି ନ ଦଉ? ଆବେ ଯଦି ତମେ ବଟି ନ ଦିଅ, ତାହେଲେ ଭିକୁ ଦାଦା ଭଳିଆ ମୁଁ ଜଙ୍ଘରେ ମାରିବିନି, ସିଧା ନୁନୁରେ ଫୁଟେଇ ଦେବି। ବାଳ ଥିବ ଯେ ଖାଇବ ସୁନୁ ପାମ୍ପୁଡି,